ମୁନ କେତନ ମହାକୁଡ଼ ଜାତିରେ ଗଉଡ଼ ଗାଈ ଚରେଇବା ମୋ ପେଶା ଥିଲା କ୍ଷୀର ବିକିବା ମୋର ବ୍ୟବସାୟ ଥିଲା ହେଲେ ଭଗବାନ ସହିଲେ ଅଭିଶାପ ଦେଇଦେଲା ମୁଁ ବିଧାୟକ ହେଇଗଲି ସେତେବେଳେ ଗାଈ ଚରଉଥିଲି ଏବେ ମଣିଷ ଚରଉଛି ସେତେବେଳେ କ୍ଷୀର ବିକୁଥିଲି ଏବେ ଖଣି ବିକୁଛି ଖାଦାନ ବିକୁଛି ଜଙ୍ଗଲ ବିକୁଛି ନଈ ବିକୁଛି ଆଉ ରକ୍ତ ବିକୁଛି ତୁ କାହିଁକି ନା ତୁ ମୋ ଭାଇକୁ ମୋ ଠାରୁ ଛଡେଇ ନେଇଛୁ ଜୀବନଠୁ ଅଧିକ ଭଲ ପାଉଥିବା ମୋ ସାନ ଭାଇଟାକୁ ତୁ ମୃତ୍ୟୁ ଦଣ୍ଡ ଦେଇଛୁ ତେଣୁ ତୋ ଅପରାଧର ବିଚାର କରି ମୁଁ ତତେ ଏହି ଦଣ୍ଡ ଶୁଣେଇଲି ଯେ ଯୋଉ ଦଣ୍ଡ ପାଇଁ ତୋ ସାରା ଜୀବନଟା ଖାଲି କାନ୍ଦିବ ଆଖି ଲୁଚି ଓମରେ ସେ ହୀରା ବେପାରୀ ଛତ୍ର ବଜାର ପରିବା ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି ପେଟ ପୁରିଲାନି ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି ପରିବା ସାଙ୍ଗରେ ଗଞ୍ଜେଇ ଡ୍ରଗ୍ସ ଅଫିମ ବେପାର କଲି ତାପରେ ସମସ୍ତେ ମୋତେ କହିଲେ ମୁଁ ଅମ୍ରେଶ ହୀରା ବେପାରୀ ରିଲାକ୍ସ ଜାନକୀ ମ୍ୟାଡାମ ରିଲାକ୍ସ ପାରିବନି ତମେ ମୋର କିଛି କ୍ଷତି କରିପାରିବ କାରଣ ପବ୍ଲିକ ମୋ ହାତରେ ପୋଲିସ ମୋ ହାତରେ ଆଉ ପାୱାର ବି ମୋ ହାତରେ ତମେ ଯେତେ କହିଲେ ବି ତମ କଥାକୁ କେହି ବିଶ୍ୱାସ କରିବେନି ତା ଛଡ଼ା ତମର ଗୋଟେ ଗୁଲୁଗୁଲିଆ ନାତୁଣୀ ଅଛି ଜଗା ଭଳି ପୁଅଟିଏ ଅଛି ମୋ ବିରୁଦ୍ଧରେ ମୁହଁ ଖୋଲିଲେ ତମ ପରିବାରରେ ପିଣ୍ଡ ଦେବାକୁ କେହି ନଥିବେ ଦୁର୍ଯ୍ୟ ବହିଦାର ଯାହା କହେ ଠିକ ଯାହା କରେ ଠିକ ଯାହା ଭାବେ ସେଇଟା ବି ଠିକ ମୁଁ ସିନ୍ଧୁ ସାମନ୍ତରାୟ ସିନ୍ଧୁ ସମୁଦ୍ର ଠୁ ଗଭୀର ନଈ ନଈ ପାଣି ଠୁ ବି ପ୍ରଖର ସମସ୍ତେ କହନ୍ତି ସାଗର ଭିତରେ ପଶିଲେ ଫେରିବା ମୁସ୍କିଲ କିନ୍ତୁ ମୁଁ ସିନ୍ଧୁ ସାମନ୍ତରାୟ ଏକାନ୍ତ ସମୁଦ୍ରର ଏକାନ୍ତ ରଜା ମୁଁ ସିନ୍ଧୁ ସାମନ୍ତରାୟ